거의 물어 거의 물어 알지 물 아끼리 ବାଉଁଶଟା ଉପରେ ନିଦ ଆସୁଛି ଗୋଟେ ଗୀତ ଗାଅ ନା
ହେଇଯିବ ମତେ ଫାସି ହେଇଗଲେ ଏତେ ବଡ଼ ଦୁନିଆରେ ରାଧାଟା ଏକା ହେଇଯିବ ଦେଖ ମତେ ଦେଖ ମୁଁ ଜଣେ ତୋର ପିତା କାହିଁକି ତୁ ମୋ ରାଧାଠୁ ମତେ ଅଲଗା କରିବୁନୁ ତ ନା ଜମା ନୁହେଁ ମୁଁ କଣ କେହି ବି ତୋଠୁ ତୋ ରାଧାକୁ ଅଲଗା କରିପାରିବେନି ତୁ ସତ କହୁଛୁ ହଁ ହଁ ସତ ଦେଖିଲୁ ରାଧାକୁ ବୋଧେ ଭୋକ ଲାଗିଲାଣି ଧୀରେ ଧୀରେ ରାତି ଅଧିକ ହବାକୁ ବସିଲାଣି ତାକୁ କିଛି ଖାଇବାକୁ ଦବୁ ମୋ ପାଖେ ତ ଖାଇବା ନାହିଁ ଏ ପାଖେ ବଜାର ନେ କିଛି ଟଙ୍କା ନେ ମୁଁ ତାକୁ ଜଗିଛି ଆଉ ତୁ ତା ପାଇଁ ଖାଇବାକୁ ନେଇଆ
ଆରେ ବାବୁ ଗୋଟାଏ ଜୀବନ ଦେବାର ସହିତ ମୋର ଔକାତ ନାହିଁ ତାହେଲେ ଜୀବନଟାକୁ ନଷ୍ଟ କରିଦେଉଛନ୍ତି କାହିଁକି? ବାବୁ ଶାସ୍ତ୍ର ପୁରା କହିଛି ଶତ ଜନ୍ମର ପୁଣ୍ୟ ବଳେ ମଣିଷ ଜନ୍ମ ମହି ତଳେ। ଆଉ ଏମିତି ଏକ ଦୁର୍ଲଭ ଜନ୍ମକୁ ଧୂଳିସାତ କରିଦେଉଛନ୍ତି କ'ଣ ପାଇଁ? ବାବୁ ମୋ ପାଇଁ ବଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଯାଇଛି ବାବୁ। ଜୀବନ ଯୁଦ୍ଧରେ ହାରି ସାରିବା ପରେ ମୃତ୍ୟୁ ମୋ ପାଇଁ ବାସ୍ତବ ପାଲଟି ଯାଇଛି। ଯନ୍ତ୍ରଣାର ଶେଷ ରାସ୍ତା ମୃତ୍ୟୁ ନୁହେଁ ମ୍ୟାଡାମ, ଯନ୍ତ୍ରଣାକୁ ସାମ୍ନା କରିବା ଶିଖ। ବାବୁ ସହିବାର ସବୁ ସୀମା ଟପି ସାରିଲେଣି ବାବୁ। ଜୀବନ ଯୁଦ୍ଧରେ ମୁଁ ସମ୍ପୂର୍ଣ୍ଣ ହାରିଗଲିଣି। ଏତେ ଶୀଘ୍ର ପରାଜୟ ସ୍ୱୀକାର କରି ନେଉଛନ୍ତି ଶିଖିବା ଶିଖ ମ୍ୟାଡାମ। ତମେ ଚାଲ, ମୁଁ ତମକୁ ମୋ ରିକ୍ସାରେ ନେଇ ତମ ଘରେ ଛାଡ଼ି ଦେଇ ଆସିବି। ନା, ନାଇଁ ବାବୁ ନାଇଁ। ମୁଁ ସେଠିକି ଜମା ଯିବିନି ବାବୁ। ସେଠିକି ଗଲେ ମୋ ବାବୁ ନଟରାଜ ଭୁଜବଳର ରଙ୍ଗ କୋଠରୀରେ ମତେ ବିକ୍ରି କରିଦବ। ଅପରାଧ ବୁଝବଳ ହଁ ବାବୁ, ସେଇଟା ମଣିଷ ନୁହେଁ, ସେଇଟା ଗୋଟେ କଂସେଇ। ମତେ କିଣିବା ପାଇଁ ମୋ ମାମୁକୁ ସେ ମହିଳା ଦେଇଛି। ଆମ ମାମୁଁ ତମକୁ ବିକି ଦେବା ପାଇଁ ମହିଳା ନେଇଛନ୍ତି। ହଁ ବାବୁ, ମୁଁ ଗୋଟେ ଉଆଁସୀ କନ୍ୟା। ବାବୁ ମୋର ଦୁଇ ଥର ବିବାହର ସରିଲାଣି। ହେଲେ ଜାଣିଛନ୍ତି ବାବୁ, ମୋ ବଂଶର ଦୀପ ଜଳିବା ଆଗରୁ ସେମାନଙ୍କର ଜୀବନ ଦୀପଟା ଲିଭି ଯାଉଛି। ଆଉ ସେଇଥିପାଇଁ ଏ ସମାଜରେ ମୁଁ ଗୋଟେ ଅଦରକାରୀ ପାଲଟି ଯାଇଛି। ଆଉ ମୋ ବାବୁ ମତେ ଗୋଟେ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫିଙ୍ଗି ଦେବାକୁ ବସିଛନ୍ତି। ନାଇଁ ମ୍ୟାଡାମ, ନାରୀ କେବେ ଅଦରକାରୀ ବସ୍ତୁ ନୁହେଁ ମ୍ୟାଡାମ। ନାରୀ ଜୟ ଜନନୀ ଭଗିନୀ ନାରୀର ସମ୍ମାନ ଓଡ଼ିଶା ମାଟିର ସମ୍ମାନ ମ୍ୟାଡାମ। ତମେ ବଞ୍ଚିବ ମ୍ୟାଡାମ, ମୁଁ ତମକୁ ସାହାଯ୍ୟ ଦେବି ମ୍ୟାଡାମ। ଆପଣ ମତେ ବଞ୍ଚିବାର ରାହ ଦେବେ? ହଁ ମ୍ୟାଡାମ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତେବେ ତମ ମୁଣ୍ଡରେ ଶଙ୍ଖ ଆଉ ସିନ୍ଦୁର ଦେଇ ମୁଁ ତମକୁ ଆପଣେଇ ନେବି ମ୍ୟାଡାମ। ନାଇଁ ବାବୁ ନାଇଁ। ବାବୁ ଆପଣଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି ନା କଣ? ଏ ବାବୁ ମୋ ବିଷୟରେ ସବୁ ଜାଣି ସାରିବା ପରେ ଆପଣ ଏକଥା କହିପାରୁଛନ୍ତି କେମିତି? ନାଇଁ ବାବୁ, ମୁଁ ଚାହେଁନି ଆଉ କାହାକୁ ଆଉ ଥରେ ବିବାହ କରି ଆଉ କାହାର ଜୀବନ ଦୀପ ଲିଭେଇ ଦେବାକୁ। ମୁଁ ଆଦୌ ଚାହେଁନି। ମନେ କରନ୍ତୁନି ମ୍ୟାଡାମ, ଆପଣ ମୋ ହାତ ଧରି ମୋ ଘରକୁ ଗଲେ ମା ଛାଙ୍କ ପୁଅଟା ମୋର ଟିକେ ମାର ମମତା ପାଇଯିବ। ବାବୁ ଆପଣ କଣ କହିବାକୁ ଚାହାନ୍ତି? ରୋଡ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସମ୍ଭାଳି ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋ ମାର ମମତା ପାଇଁ ନେଇକି ଛଟପଟ ହେଉଛି। ଦୁନିଆ ଜଞ୍ଜାଳକୁ ଏମିତି କଣ୍ଠିଲ କରି ବାନ୍ଧିଛି ଯେ ସେ କେତେବେଳେ ଖାଉଛି, କେତେବେଳେ ଉପାସ ହୋଇଯାଉଛି, ଆଉ କେତେବେଳେ ତାର ମାର ପଟକୁ ଧରି କଇଁ କଇଁ ହେଇ କାନ୍ଦୁଛି ମ୍ୟାଡାମ। ତଥାପି ତା ଆଖିର ଲୁହ ପୋଛିବାକୁ ମତେ ସମୟ ମିଳୁନି ମ୍ୟାଡାମ। ନାଇଁ ବାବୁ ନାଇଁ, ମୁଁ ଗୋଟେ ଉଆଁସୀ କନ୍ୟା। ମତେ ବିବାହ ହେଲେ ଆପଣ ମରିଯିବେ। ଏସବୁ ଅନ୍ଧବିଶ୍ୱାସକୁ ମୁଁ ମାନିବାକୁ ଚାହେଁନି। ମୋ ଜୀବନ ମରଣ ମୋ କପାଳରେ ଲେଖା ମ୍ୟାଡାମ, ସେଥିପାଇଁ ତମକୁ ବସି ପାରିବିନି ମ୍ୟାଡାମ। ନାଇଁ ବାବୁ ନାଇଁ, ତଥାପି ମୁଁ ଆପଣଙ୍କ କଥାରେ ରାଜି ହେଇପାରିବିନି। ମୁଁ ରାଜି ହେଇପାରିବିନି। ଏଇ ମ୍ୟାଡାମ, ଗୋଟାଏ ବାପା ତା ପୁଅକୁ ଟିକେ ଖୁସି ଦେବା ପାଇଁ ତମ ପାଖରେ କାନ୍ଦିପତି ଭିକ ମାଗୁଛି ମ୍ୟାଡାମ। ବାବୁ ମୁଁ ଆପଣଙ୍କ କଥାରେ ରାଜି। ମ୍ୟାଡାମ ଠିକ ଅଛି,
ନା ସେ ଆପଣଙ୍କ ସହ ଯାଇପାରିବେ ନାହିଁ ସେ ମୋର ସ୍ୱାମୀ। ନା ସେ ଯିବେ ତ ମୋ ସହିତ ମୋ ଘରକୁ ଯିବେ ଆମ ମାମୁଁ ଏମିତି କଥା ହଉ ତୁ କାହିଁ ତା ଘରେ ସଡ଼କ ରହୁଛୁ ଖାଇଦେ ଚିନି ତୁ ତ ଆଣ୍ଟି ନା ଭାଇଦେ ଖାଇଦି ହଁ ରହୁଛି ଏ ବାବୁ ମୋ କଥା ଟିକେ ଶୁଣ ବାବୁ। ଛୋଡ଼ା ହବ ଖାଇଦେ ଖାଇଦି ମୋ କଥାଟା କସୁରି ଖାଇଦି ଆମେ ସେ ଖାଇଦେ ସେ ଚିନି ବସିଦେ ଖାଇଦି ତୁ ଚାଲ ମୋ ମା ପୁରା ଖାଇଦି ତବେ ରାମ ସୁଖ ତିଆରି କର ହଁ କାହିଁ ତୁ ମୋ ଗୋଟା ହବ ଭାଇଦା କଥା ପଇସା ଥୋଇଛ ଆମ ଘରେ ବେପାର କରି ଆଉ ତୁ ଟିକେ ଟୋକା ସାଙ୍ଗେ ଏଠି ସରସର ହବୁ ତାହେଲେ ନଟରାଜ ବୁଝାମଣା ଭଲ ଭଲ କରିବା ଆପଣ ଏଠୁ ଯିବେ ନା ନାହିଁ ଏଠୁ ଯିବେ କି ନାହିଁ ଆପଣ କାହିଁକି ଯିବି ଯଦି ନା ତମ ଭଳି ଲୋକକୁ ଠିକ୍ ସେଇଆ ଦରକାର। ହଁ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ ପଡ଼ୋଶୀ ଯିବ ତ ଏଠୁ ମୋ ସହିତ ମୋ ଘରକୁ ଯିବ ଭଲରେ ନଗଲେ ମନ୍ଦିରରେ ନେଇ ଦେଖୁଛୁ ଆକୁ ଆପଣ ମୋତେ ବନ୍ଧୁକର ଧମକ ଦଉଛନ୍ତି ଅମ୍ବକ ଦେଖଉନି ଭାଇ ଦେଖେ ଫୁଟେଇଲି କେମିତି ଜବରଦସ୍ତି ନେଇଯିବାକୁ ବସି ସାର୍ ଆଜ୍ଞା ସାର୍ ଆଜ୍ଞା ଖଣ୍ଡେ ଉଡ଼ା ଦଉଛୁ ଶିକାରୀ ସହିତ ଗଙ୍ଗା ନେଲେ ତା ଅଠା କାଟିରୁ ଖସି ପାରିବୁ ତୋ ବର ସବୁଦିନ ପାଇଁ ନୁହେଁ
কেবল তো যৌবনটাকে উপভোগ করিবা যা কহল অন্ধুনি হেলে কଣ হব চোখা চেহারা খଣ୍ଡେ ପାଇ କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି? ଏ ମଧୁଆର ଭୟକୁ ଫୁଲ ଯଦି କଷ୍ଟ କରେ କାହିଁକି ସେ ଫୁଲ ଚାରିପଟେ ଘୁରି ବୁଲୁଛି ସେ ତାକୁ କି ଉତ୍ତର ଦବ? ତାପରେ ଆପଣ ତ ଯୌବନର ବହୁ ଶୋଷିବା ପାଇଁ ତ ପିଛା କରୁଛି। ଦେଖନ୍ତୁ ଆପଣଙ୍କୁ ଭଲ ଝିଅ ମୋଠାରୁ ମିଳିବେ ତା ଭିତରୁ କାହାକୁ ଗୋଟେ ଜୀବନ ସାଥୀର ଉପରେ ଗ୍ରହଣ କରିପାରିବେ। ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ ଆପଣଙ୍କର କୋଉ ସେବାରେ ଲାଗିପାରିବି। ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ଏ ଭିଗା ଭିଗା ପରିସ୍ଥିତିରେ ମୁଁ ଯଦି ତତେ ଏଠି ଛାଡ଼ିଦିଏ ମୋ ପୁରୁଷତ୍ୱ ମୋତେ ଧିକ୍କାର କରିବନି ଆରେ କେହି ଜାଣିପାରିନି ଚୁପଚାପ କାମଟା ବଢ଼େଇ ଦବା। ଦେଖନ୍ତୁ ଆଉ ମୁଁ ମୋ ବାଟରେ ଚାଲିଯିବି। ଦେଖନ୍ତୁ ନାରୀର ଶରୀରକୁ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ଭଲରେ କହୁଛି ମୋ ରାସ୍ତା ଜଣାନ୍ତୁ। ଆରେ ନହେଲେ କ'ଣ କରିବୁ? ପୋଲିସକୁ ଡାକିବୁ? ଆରେ ଡାକୁନୁ ଚିତ୍କାର କରିବୁ? ଆରେ କରୁନୁ। ହେଲେ ମହେଶ ବାନ୍ଧାର ତୋତେ ଆଜି ଛାଡ଼ିବନି। ଶିକାରୀ ଜାଲରେ ପଡ଼ିଛୁ ମାନେ ସେ ଆଜି ତ କଞ୍ଚା ମାଂସକୁ ପୁରା ପୁରା କରି ଯେମିତି ହରିଣୀକୁ ବାଘ ଶିକାର କରେ ଆଲୋ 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 ବଣକୁ ଯିବା ଆଲୋ ପରା ବଣରେ ଯିବା ଆଲୋ আরে বডিটাকে হট করে দেই এ সিনটাকে কট করে দেবো কেমিতি? আরে এমিতি ছটকি পড়ি হেলে মু কোন তোতে ছাড়ি দেবি মহেশ বান্ধা তাকে আঘাত করি সুতর সর্বনাশকে নিমন্ত্রণ করিছু এবং পালিকি চড়ি আসুছি দিলা নাচবে କହୁଥିଲେ ଶୁଣ ମୁଁ ବର ବସି ଅନେକ ଜୀବନ ଚାଲିଛି
ବଜାର କପିଟା ମତେ ଚକମା ରଖି ଏଣେ ତେଣେ ବୁଲଉଛି। ଦେଖନ୍ତୁ ମୋର ନିଜର ଦୁର୍ବଳତା ମନେ କରି ମୋତେ ଏମିତି ହଇରାଣ କରିବାକୁ ଚେଷ୍ଟା କରୁଥିଲେ ନହେଲେ ଆପଣଙ୍କୁ ଧର୍ମ ସହିବନି। अरे काना ये कन्या ओरा दिने मुसवा भी काहाकू ଶୁଣୁନି ଆମ ଚଉଠି କାମଟା ସାରି ଦିଅନ୍ତୁ। मुसवाटा ठीक करिछि दले मालटा बासी हेई जीवा ନିଜ ମା ଭଉଣୀଙ୍କ ଭିତରେ ପ୍ରତିଛବି ଦେଖିବାକୁ ଚେଷ୍ଟା କର ତାହେଲେ ଦିନେ ଆସିବ ନିଜ ମା ଭଉଣୀ ବି ମୁସ୍କିଲ ହୋଇଯିବେ। अरे तू सन तो मते जन्म देई तू तो मां भाबी काई अरे गोटे मां पेटू हमें तो जन्म देई ने तते साली भौणी भाबी काई अरे साले अरे तू बोलाई अरे तू बोलाई अरे तुम काली हो बोलो घंटा मो मौसम तक गुजारी कर अरे कना ए बिला ए मालटा तम पाखे रहिला मु एबे आसुछि हाय तो चालू रे मुझे भी वो सिखाएगा कभी भाई दो वो काम रे वो कर चलेंगे मते सिना लोक माने कहती बोका मु कोन बोका की ये समस्त बोका हां से दिन सतीराम जाए ठीक लिखितले कौन लिखितले सेटा कौन लिखितले सेटा सेदिन सचिराम तो कौन लिखिले हाँ हाँ चटा मोटा जंगली पशु गुड़ाक गोटे झीटा को हईराण कर नाई बाबा नाई मोर से जीवार नाई कि कीड़ा को मो पाखक डाकिबार नाई ना मन कहूची हे मोहन सीटी की जमा जाना सीटी की गले विपद अच्छी हेलो विवेक कहूची हे मोहन तू गोटे खोटा माटी पाइक पुहई तू जदि जड़े नारीर इज्जत रक्षा कर पारू ताहले तो जन्म को सतधी बुझबी खोटा माटी पाइक को केबे हारी नहीं कि हारिबो नहीं अन्य
ଆପଣଙ୍କୁ କଣ କହି ଧନ୍ୟବାଦ ଦେବି ମୁଁ ସେ କଥା ଜାଣିପାରୁନି ବାବୁ। ଇରେ ହେଇରେ ଇଏ ପୁଣି ମତେ ଧନ୍ୟବାଦ ଦବ। ଏଇ ଶୁଣ ମୁଁ ଧନ୍ୟବାଦ ପାଇବା ଆଶାରେ ତୁ ଏସବୁ କାମ କିଛି କରିନି। ଜଣେ ନାଗରିକ ହିସାବରେ ଯାହା ସବୁ କର୍ତ୍ତବ୍ୟ କରିବା କଥା ମୁଁ କରିଛି। ଦେଖ ସେମାନେ ଏବେ ଚାଲିଗଲେ, ତମେ ଏବେ ଆସିପାର। କୁଆଡ଼େ ଯିବି ବାବୁ? ଚାରିଆଡେ ମୋ ପାଇଁ କଳା ବଦଳ ଅନ୍ଧାର ଢାଙ୍କି ରହିଛି। ମୁଁ ରାସ୍ତା ପାଇବି କେମିତି? ମାନେ ମୁଁ ଅଧୁଣିଟିଏ ବାବୁ। ସେଇଥିପାଇଁ ଏ ଲୋକମାନେ ମୋର ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି। ବାବୁ ଆପଣ ଗୋଟେ କାମ କରିବେ, ମୋ ହାତ ଧରି ମତେ ମୋ ଠିକଣା ଜାଗାରେ ପହଞ୍ଚେଇ ଦେବେ। ହେଇରେ ଇଏ ଜୋଡ଼ର ବଡ଼ ଚାଲାକ ଅଛି। ବାବୁ ଏଇ ଶୁଣ ମତେ ଝିଅ ପିଲାଙ୍କୁ ଦେଖିଲେ ସରମ ମାଡେ। ତମେ କହୁଛ ତମ ହାତ ଧରିକି କୁଆଡେ ବାଟ ଚଲେ ନା? ତାହେଲେ ମୋ ଠିକଣା ଜାଗାରେ ମୁଁ ପହଞ୍ଚିବି କେମିତି ବାବୁ? ସେ କଥା ମୁଁ କହିପାରିବିନି। ତମେ ଏକୁଟିଆ ଝିଅ ପିଲାଟା ଏ ତୋଟା ମାଳରେ ଯଦି ତମକୁ କିଏ ମୋ ସାଙ୍ଗେ ଦେଖିଦବ କିଏ କଣ କେତେ କଥା କହିବ। ମୁଁ ଚାଲିବି। ବାବୁ ମୋ କଥା ଟିକେ ଶୁଣିଯାଅ। କଣ ହଉଛି ବାବୁ? ରାସ୍ତାଘାଟରେ ମତେ ଏମିତି କୁଣ୍ଡେଇ ଧରୁଛି, କଣ କିଏ ଦେଖି ନବ? ମୁଁ କଣ କରିବି? ମତେ ଘଡଘଡି ନା ବହୁତ ଡର ମାଡୁଛି। ମୁଁ ପୁରା ଝିଅ ପିଲାଟା। ମୁଁ କଣ କରିବି? ମତେ ବା ଘଡଘଡି ଡର ମାଡୁଛି। ବାବୁ ଆଗରୁ କଣ କହୁଛ ଏମିତି ସ୍ପର୍ଶ କରିନାହାନ୍ତି? ଆଜି କାହିଁକି ତମକୁ ଛୁଇଁ ଦେଲା ପରେ ମୋ ଦେହରେ ଏମିତି ଅଜଣା ଶିହରଣ ସୃଷ୍ଟି ହଉଛି କାହିଁକି? ବାବୁ ଆଗରୁ କଣ କହୁଛ ଏମିତି ସ୍ପର୍ଶ କରିନାହାନ୍ତି? ନାଇଁ ବାବା ନାଇଁ, ମତେ ତ ଝିଅ ପିଲାଙ୍କୁ ଦେଖିଲେ ନାଚ। ଆଜି କିନ୍ତୁ ତମକୁ ଦେଖିଦେଲା ପରେ ମତେ ଯେମିତି ଲାଗୁଛି ମୋ ଜୀବନ ଶୂନ୍ୟ ଆକାଶରେ ଯେମିତି ଇନ୍ଦ୍ରଧନୁ ଉଇଁଛି। ବାବୁ ତମେ କଣ କହୁଛ? ମୁଁ କିଛି ବୁଝିପାରୁନି ବାବୁ। ତମେ ଯାହାକୁ ଇନ୍ଦ୍ରଧନୁ ଭାବୁଛ ସେ ଜଣେ ଅଭିଶପ୍ତ କାଳଗ୍ରହ ନକ୍ଷତ୍ର ବାବୁ। ଆଉ ସେଇ ଅଭିଶପ୍ତ ନକ୍ଷତ୍ରକୁ ମୋ ଛାତି ଭିତରେ ଜୀବନ ସାରା ରଖିବାକୁ ଚାହୁଁଛି। କାହିଁକି ବାବୁ? କାହିଁକି ଏମିତି ସ୍ୱପ୍ନ ରାଇଜରେ ମତେ ହଜେଇ ଦେବାକୁ ଚାହୁଁଛନ୍ତି? କାହିଁକି ଗୋଟେ ଅଦରକାରୀ ପଥକର୍ଣ୍ଣକୁ ତମେ ମୁକ୍ତି ହବାର ସ୍ୱପ୍ନ ଦେଖୁଛ? ଇରେ ହେଇରେ ମୁଁ କଣ ଧୋକାବାଜ କି? ଏଇଠି ମୁଁ ଭାରି ବିଶ୍ୱାସୀ। ଏ ମୋହନକୁ ଥରେ ଯେ ବିଶ୍ୱାସ କରେ, ଥରେ ଯେ ନିଜର କରେ, ସେ ଜୀବନ ସାରା ତାଙ୍କ ଛାଇ ହେଇକି ରହିଥାଏ। ବାବୁ ମୋ ଅନାଥଟିଏ। ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ। ମୁଁ ଟିକେ ଅଧୁଣିଟିଏ। ଆଖି ଦୁଇଟି ମୋ ପାଇଁ ପର କରିଦେଇଛି ବାବୁ। ଆଜିଠୁ ତମ ଠିକଣା ମୁଁ ପାଲଟି ଯିବି। ତମେ ମୋ ଆଖିରେ ଦୁନିଆ ଦେଖିବ। ଆଉ ଏ ଦୁନିଆରେ ମୋ ବଡ ଭାଇକୁ ଛାଡ଼ିଦେଲା ପରେ ମୋର ଆଉ କେହି ନାହାନ୍ତି। ମୁଁ ପର ଘରେ ମୂଲ୍ୟ ଲାଗି ମୋ ଭାଇକୁ ଡାକ୍ତର କରି ତାକୁ କହିକି ତମ ଆଖି ଅପରେସନ କରି ବାବୁ ଏଥିପାଇଁ ତ ଅନେକ ଟଙ୍କା ଦରକାର ପଡିବ। ପର ଘରେ ମେହନତ କରିବି, ଗୋଟାଏ ଗୋଟାଏ ଟଙ୍କା ଯୋଗାଡ଼ କରିବି। ମୁଁ ତମ ଆଖିକୁ ଭଲ କରିବି, ମୁଁ ତମକୁ ଦୁନିଆ ଦେବି। ବାବୁ ତମେ ସତ କହୁଛ? ये मोहन केबे मिछ कहे मु तुमको हाथ धरी बाट चले दियो तुम हाथ मत दियो दियो मरे जीवा बाबू। प्रेम को किया कि नीलो आकाश रे घुरी बुलीबा आ बुली बुली गेलथिबा प्रेम पड़ेयार नोटरे कितिया जरा हाजी जाओ कि तुम्हारा हाजी जाओ जरा हाजी जाओ कि तुम्हारा हाजी जाओ तुझे थारा हाजी मेरे मन में आए तुझे थारा हाजी मेरे मन में आए
ଜାଣିବା ଦୁର୍ବଳରୁ ତେଲି ହବ। ଯା ବଜେଇବ କଣ? ଅବସ୍ଥା ଟିକେ ଦେଖିବ।
ତାଳରେ ବଜେଇଲି ଆଉ ମଜା ଲାଗିବ ତୁ କହୁଛୁ ବଜେଇଲୁ ଏଥର ମୁଁ ତୋଠି ବଜେଇବି ଆଜିକାଲି ଗାଜେଡ଼ି ବାଜା ତୁ କଣ ଜାଣିପାରୁନୁ ତା ତୁ କଣ ବଜେଇବା ଦେଖିବି ତ ଦାଦାଲୋ ତମେ କଣ ମୋ ବଜେଇବା ଦେଖିନା लो ना ना लो এই কথাକୁ ନା ନା পেলি তেলি কলিকতাକୁ বলে ডাক এই অনানি ଆମକୁ ଯିଏ କହେ ବଜେଇବା ଜାଣିନୁ ଆମେ ତାକୁ ବଜେଇକି ଦେଖେଇନୁ ଆଉ ଯିଏ କିଏ ନାଚିବା ଜାଣିନୁ ଆମେ ତାକୁ ନାଚିକି ଦେଖେଇ ଦେଉ ଏଟାକୁ ଖତମ କରିବାକୁ କରୁଛି କାଢୁଆ ଅଣ୍ଡିରା ଗୁଡାକ ତ ଖାଲି ହାଣି ଦବୁ ମାରି ଦବୁ ଇଲୋ ନାଇଁ ଲୋ ଏଇଟା ଦେହରୁ ରକ୍ତ ଚଳିବ ମତେ ଭାରି ବାଧିବ ନାଇଁ ଏପର ଆମର ଅନେକ ରାତିର ସାଥୀ ଭଲ ଟିକେ ବଜେଇ ଦେ ଥରେ ନୁହଁ ନା ଦାଦା ଇଏ ବାଡି ପଡା ପରା ମୋ ହାଡ଼ ମାଂସକୁ ବାର ବାର ଝୁଣିକି ଖାଇଛି ସେଇଥିପାଇଁ ମୋ ଧନକୁ ଗୋଳରେ ବସେଇ ଗେଲା କରି କରି ମାରିବି ନା କଣ ନାଥ ନାନୀ ତ ଭାଗ୍ୟ ଆଜି ଚଳୁଛୁ ତଳେ ଖାଇବୁ ମତେ ଛାଡ଼ିଦେଲୁ ଗୁରୁଜୀ ନାଲୋ ତତେ ଛାଡ଼ିଦେବି କେମିତି ବା ଆସ ଆସ ମୋ ଜୀବନ ଧନ ନକରି ମାନ ଦେବି ମୁଁ ମଧୁର ଚୁମ୍ବନ ଆଲୋ ଆସୁନୁ ନା ବା ହାତ ପଚାର ଆସୁନୁ
যদি পাদে ঘুচিবাকু চেষ্টা করিবু মু ততে ফায়ারিং করিবে এমন আপনাকে অরেস্ট করবে তাহলে পাগল করি যা দরকার মাইক কিনে তাদের অকালে রান্না হয়েছে মুন্না মুন্না অধিক বদমাস করিয়া পাই চেষ্টা কলে মু বাধ্য আমি ততে শুট করিয়া পাই হরে হ নারে না শোট করবার আছে তো শোট করবো একটা ডায়লগ করে বলছে তো তাকতটা তো ভর্তি তো তাকতটা তো ভর্তি রে ও কিছু କରିପାରିବନୁ জানাই আই বিষয় তো খেলা খেলুছো মুন্না মুন্না আই আখিরে ধুই দেই হসি যাই পারিবনি ଏଇଭଳି କଥା କହୁଛି ଇନ୍ସପେକ୍ଟର ଯେଉଁଭଳି 20 ବର୍ଷ ତଳେ ଗୋଟେ ନିରୀହ ମଣିଷକୁ ସୁରକ୍ଷା ଦେଇପାରିଲା ନାହିଁ ଗୋଟେ ହତ୍ୟାକାରୀ ହାତରେ ହାତକଡ଼ି ପକେଇ ପାରିଲା ନାହିଁ ମୋ ଅଦାଲତରେ ମୁଁ ଆଏ ମୁଁ ବି ଓକିଲ ଆଉ ମୁଁ ବିଚାରପତି ମୁନ୍ନା ତୁ ସହରେ ଯୋ ଆତଙ୍କର ସୃଷ୍ଟି କରୁଛୁ ଜାଣିଛୁ ଆ ଶେଷ ପର୍ଯ୍ୟନ୍ତ କଣ ହବ ଜାଣୁଛି ଶେଷରେ ମୋତେ ଫାଶୀ ହୋଇଯିବ ନହେଲେ ପୋଲିସ ଗଳିରେ ମୋ ଜୀବନଟା ଚାଲିଯିବ ତଥାପି ମୁଁ ପଛକୁ ଫେରିବାକୁ ଚାହିଁବି ଇନ୍ସପେକ୍ଟର ଯେତେଦିନ ଯାଇ ମୋ ପରିବାରକୁ ସରକାର କରିଥିବ ସେ ବାସ୍ତ ରକ୍ତରେ ହୋଲି ରଖିଛି ସେତେଦିନ ଯାଏ ମୋ ବନ୍ଧୁ ସହି ଶପଥ କରି କହୁଛି ମୁନ୍ନା ସୁନାର ସଂସାରକୁ ଯେ ଭାଙ୍ଗି ସରକାର କରିଦେଇছে ମୁଁ ତାକୁ ଉପଯୁକ୍ତ ପନିଶମେଣ୍ଟ ଦେବେ ନାଇଁ ନାଇଁ ଇନ୍ସପେକ୍ଟର ମୋ ପରିବାରକୁ ସେ ସରକାର କରିଛି ମୁଁ ତାକୁ ଉପଯୁକ୍ତ ଶାସ୍ତି ଦେବି ହଁ ମୁନ୍ନା ତୁ ବୁଝୁନୁ କାହିଁକି ତତେ ଇନକାଉଣ୍ଟର କରିବା ପାଇଁ ଉପରୁ ପ୍ରେସର ଅଛି କରିପାରୁନି ଏଇଥିପାଇଁ ଛୋଟବେଳୁ ତୋ ସହିତ ମୋ ଜୀବନଟା ବି ରାସ୍ତା କଡ଼ରେ କଟିଛି ନିଜେ ନ ଖାଇ ମତେ ଖାଇବାକୁ ଦେଇଛୁ ନିଜେ ନ ପଢି ମତେ ପଢେଇଛୁ ଶୀତ ଦିନେ ରାସ୍ତା କଡ଼ରେ କେତେ ଥରି ଥରି ଶୋଇଛୁ ହେଲେ ନିଜ ଘୋରି ହେଇଥିବା ବସ୍ତ୍ରକୁ ମତେ ଘୋଡେଇ ଦେଇଛୁ ତୋ ଦାନ ପାଇଁ ମୋ ହାତ ଦିଟା ଆଜି ଅଟକି ଯାଉଛି ମୁନା ମୋ ହାତ ଦିଟା ଆଜି ଅଟକି ଯାଉଛି ଦେଇଦେ ସେ ଧାରର ପ୍ରତିଦାନ ମତେ ବନ୍ଧୁକର ପ୍ରତ୍ୟେକଟି ଗୁଳି ମୋ ଛାତରେ ତୁ ଚାପି ଦେ ମୁଁ ପାରିବିନି ଏ ଚୋରା ପୋଲିସ ଖେଳ ଭିତରେ ମୁଁ ପଛେ ନିଜକୁ ନିଜ ହାରିଯିବି ହେଲେ ତତେ ଏନକାଉଣ୍ଟର କରିପାରିବିନି তো ডিপার্টমেন্ট থেকে সসপেন্ড করে দিয়া ସେଇଥିପାଇଁ ତା ପୂର୍ବରୁ ମୋ ନିଜକୁ ନିଜ ସୁଟ୍ କରିଦେବି তুই ପଳେଇଯାଉ ନା ନହେଲେ ସେମାନେ ତତେ ଦେଖିଲେ ଭୋକ ମାସିବେ ମାରିଦେବେ ମୁନା ପଳେଇଯାଉ ନା কিন্তু ইতিহাস কিন্তু no ইতিহাস পড়েযাও না তুই তো ইমিডিয়েটলি ফেরার এক্সাম নলে সেখানে কোথায় দেখিলে ভোগ মাসি বলে মারি দেবে না পড়েযাও না
Hare